वंदे मातरम पिलामाने आज आम तुम पंचम श्रेणीर गणित बहीर अभ्यास पाठ 1 करिया। प्रथम देछि 1 नंबरटा देछि संख्या गुड़िकर नाम को आम अक्षर लिखा। प्रथम देछि 12,345 ताल ताको आम अक्षर केमती लिखा। लिखा 12,345 तापरटा देछि 34,42,653। तापर देखिबा ए संख्याटी केउं घरे केउं संख्या गुड़िक सब अच्छे आग देखा तापर जाकि ताको अक्षर लिखा। 1 10 100 1000 अयुत लक्ष तापर नियुत तार केमती लिखा। जेहेतु आमर एगुड़िक कमा देकी लिखा जाइए आम से हिसाब से लिखा। देख 34,42,653 है। तापर देछि संख्याटी को देखा के स्थान में क्यों अंक गुड़िक रही। 1 10 100 1000 अयुत लक्ष नियुत कोटि ताले आम कोटि घरे 6 अच्छी आउ मझे घरे सब कौन अच्छी 1000 अयुत लक्ष नियुत घरे 0 अच्छी। तेणु आम लिखला बेले लिखा 6,305। 1 10 100 1000 अयुत लक्ष नियुत कोटि 1 कोटि 1 कोटि 84 लक्ष 84 लक्ष 92 हजार 12,400। तापर देछि देखिए सेमती संख्याटी 1 10 100 1000 अयुत लक्ष लिखा 2 लक्ष 34,000 521। तापर देछि देखिए 1 10 100 1000 अयुत लक्ष नियुत कोटि ताले 1 कोटि 23 लक्ष 45
ପଇଁଚାଳିଶ ହଜାର 678। ତାପରେ ଦେଇଛି 1 10 100 1000 ଅୟୁତ ଲକ୍ଷ ନିୟୁତ। ତାପରେ ହେଉଛି 2 ନମ୍ବର ଦେଇଛି ସଂଖ୍ୟା ଗୁଡ଼ିକ ଅଙ୍କରେ ଲେଖିବା। ଦେଖ ପ୍ରଥମେ ଦେଇଛି 6,13,405। ତାହେଲେ ଆମେ ତାକୁ କେମିତି ଲେଖିବା? ଆମେ ପ୍ରଥମେ ତାକୁ କ'ଣ କରିବା, ଏହାକୁ ଆମେ କ'ଣ ଆଗ ଲେଖିଦେବା। ତାପରେ ଲେଖି ସାରିକି ତାକୁ କ'ଣ କରିବା, ଗୋଟି ଗୋଟି କରିକି ଆମେ ଆଣିକି ଆମେ ଏଇଠି ଏମିତି ଲେଖିବା। ଦେଖ କେମିତି କରିବା, ଏଠି ଦେଇଛି ପ୍ରଥମେ ଦେଇଛି 6 ଲକ୍ଷ, ଆମେ ଆଗ ଲେଖିଦେବା 6 ଲକ୍ଷ ଏମିତି ଲେଖିବା। ତାପରେ କହିଦେବି କେମିତି ଲେଖାଯାଏ। 6 ଲକ୍ଷ ହେଲେ 6ରେ କେତେଟା ଶୂନ, 5ଟା ଶୂନ ସରିଲା। ତାପରେ ଅଛି କିଏ ନା 13,000, କିଏ ଅଛି 13,000, ସେମିତି ଲେଖିଦେବା 13,000। ଲେଖିଲି। ତାପରେ କିଏ ଅଛି 400, ତାପରେ ଦେଇଛି କି 5। ତାହେଲେ ଏଠି 400 10 ଘର ନାହିଁ, ତାପରେ ଆମର 1 ଘର ଖାଲି 5 ଦେଇଛି। ତାହେଲେ 10 ଘର ପାଇଁ ଆମେ କ'ଣ କରିବା ନା ଯେଟା 0 ଲେଖିଦେବା, ତାପରେ ଲାଷ୍ଟରେ ଲେଖିଦେବା 5। ଏଥର ଆମେ ତାକୁ ମିଶାଇ ଦେଇକି ଲେଖିବା। କେମିତି ଲେଖିବା ନା ଆମର ଏଇ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଏଇ ସଂଖ୍ୟାକୁ ଦେଖିବା, ଆଗ 1 ଘର ସଂଖ୍ୟାକୁ ମିଶାଇବା। 1 ଘରେ କେହି ନାହାନ୍ତି, କେବଳ 5 ଅଛି। 10 ଘରେ କେହି ନାହାନ୍ତି, କେବଳ 0 ଅଛି। 7 ଘରେ କିଏ ଅଛି ନା 4 ଅଛି, 4। ତାପରେ 10,000 ଘରେ କିଏ ଅଛି ନା 3। ତାପରେ କିଏ ଗଲା 1000 ପରେ ଅୟୁକ୍ତ ଘରେ କିଏ ହେଲା 1। ଏଠୁ ଲକ୍ଷ ଘରେ 6 ହେଲା। ଆମେ ସଂଖ୍ୟାଟି ଆମେ ଲେଖିଦେଲେ। ତାହେଲେ ଏଇ ସଂଖ୍ୟାଟିକୁ ଆମେ ତଳେ ଲେଖିଦେବା। ତଳେ ଲେଖିବା କ'ଣ, ଏଇଠି ଲେଖିଦେବା ଆଉ ହେଲା। ତାହେଲେ ଲେଖିଦେବା ସଂଖ୍ୟାଟି କେତେ ହେଲା ନା 6,13,405। 6,13,405 ହେଲା। ତାପରଟା ଦେଇଛି 8 ଲକ୍ଷ 8 ଲକ୍ଷ 56,004 ହେଲା। ଦେଇଛି 8,56,004। ସେମିତି ଆମେ ଏଇଠି ଲେଖିବା। ଆଗ କିଏ ଅଛି ନା 8 ଲକ୍ଷ। ଆଗ ଏମିତି ଲେଖିଦେବା 8 ଲକ୍ଷ। 8ରେ 5ଟା ଶୂନ, 8 କେତେଟା ଶୂନ, 5ଟା ଶୂନ। 1 10 100 1000 ଅୟୁତ ଲକ୍ଷ ହେଲା। ତାପରେ ଆମେ କ'ଣ କରିବା ନା 56,000 ଅଛି, ତାପରେ କେତେ ଅଛି 56,000। ତାହେଲେ 56,000। ତାପରେ ଅଛି 4 ଅଛି, ମାନେ 1000 ଘର ପରେ ଆମର ଅଛି କ'ଣ, 1000 ପରେ କିଏ ଅଛି 100 ଘର ଅଛି। ତାପରେ 10 ଘର ଅଛି, ତାପରେ ଯାଇକି 1 ଘର।
ତାହେଲେ ଆମର ସହକ ଘର ଆଉ ଦଶକ ଘରେ କୌଣସି ସଂଖ୍ୟା ନାହିଁ। ତେଣୁ ସହକ ଘର ପାଇଁ ଆମେ କ'ଣ କରିବା, ଆମେ ଶତକ ଘର ଆମେ କ'ଣ କରିବା ନା 0 ଲେଖିଦେବା। ଦଶକ ଘର ପାଇଁ ମଧ୍ୟ 0, ତାପରେ ଅଛି 4, 4 ଏଠି ଲେଖିଦେଲେ। ତାପରେ ଏଥରକ ଆମେ କ'ଣ କରିବା, ମିଶାଇଦେବା। ଏକ ଘରେ କେହି ନାହାନ୍ତି 4, ଦଶ ଘରେ କେବଳ 0, ଶତକ ଘରେ କେବଳ 0, ଏଠୁ ହଜାର ଘରେ 6, ଅୟୁତ ଘରେ 5, 8 ହେଲା ଲକ୍ଷ ଘର। ହେଲା 8,56,004, 8,56,004। এইଭଳି ଆମେ 2 ନମ୍ବରଟିକୁ ଶେଷ କରିବା। ଏମିତି ପିଲାମାନେ ସମସ୍ତେ କରିବ। 2 ନମ୍ବର ଆମର ଶେଷ ହେଇଗଲା। ତିନି ନମ୍ବର କରିବା। 3 ନମ୍ବର ଦେଇଛି ସଂଖ୍ୟା ଗୁଡ଼ିକରେ ଠିକ୍ ସ୍ଥାନରେ କମା ବସାଇବା। ଦେଖ ଆମ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ଆମେ କ'ଣ କରିବା, ପ୍ରଥମେ ଆମେ ଡାହାଣ କରୁ ପ୍ରଥମେ 3ଟି ସଂଖ୍ୟା ଛାଡ଼ିଦେବା, ତାପରେ କମା ଦେବା, ତାପରେ ଆମେ 2ଟି ସଂଖ୍ୟା ଛାଡ଼ିକି କମା ଦେବା, ତାପରେ 2ଟି ସଂଖ୍ୟା ଛାଡ଼ିକି ଏମିତି ଆମେ 2ଟି ସଂଖ୍ୟା ଛାଡ଼ିକି କମା ବ୍ୟବହାର କରିବା। ଚାଲ ଦେଖିବା। 3 ନମ୍ବର ଦେଇଛି ସଂଖ୍ୟାଟି ଦେଇଛି 23,56,758। ପ୍ରଥମେ ଆମେ ଏଇ ଡାହାଣ କରୁ 3ଟି ସଂଖ୍ୟା ଆଗ ଛାଡ଼ିଦେବା। ଡାହାଣ କରୁ ଆମେ 3ଟା ସଂଖ୍ୟା ଛାଡ଼ିଦେବା ହେଲା। 1, 10, 100 ତା ପୂର୍ବରୁ ଆମେ କ'ଣ କରିବା, ଗୋଟେ କମା ଦେଇଦେବା। ପ୍ରଥମେ ଆଗ 3ଟା ସଂଖ୍ୟା, ତାପରେ ଆମେ 2ଟି ସଂଖ୍ୟା ଏମିତି କମା ଦେଇକି ଲେଖିବା ହେଲା। ତାପରଟା ଦେଇଛି ତାପରଟା ଦେଇଛି 64,35,827। ସେମିତି ଆଗ 3ଟା ସଂଖ୍ୟା ଛାଡ଼ିଦେବା ଏଇ ଡାହାଣ କରୁ, ତାପରେ ଦେଇଦେବା ହେଲା। ତାପରଟା ଦେଇଛି ଓକେ ଦେଇଛି 2,08,95,631। ଦେଇଦେବା 3ଟା ସଂଖ୍ୟା ଛାଡ଼ିଦେଲି, ତାପରେ 2ଟା, ତାପରେ 2ଟା, ବାସ୍ ହେଇଗଲା। ଏମିତି ତୁମେମାନେ ସବୁ ଲେଖିବ। ତାହେଲେ ଆଜି ତୁମର କ'ଣ ଅଭ୍ୟାସ ପାଠ 1 କ ସରିଗଲା। ଆସନ୍ତାକାଲି ଆମେ 1 କକୁ କରିବା। ରହୁଛି, ଧନ୍ୟବାଦ।